ସାବଣା ଦେବୁ ସାବଣା ବୋଉ ମୁଁ ଭଲ ହେଇଯାଇଛି ବୋଉ ସାବଣା ବୋଉ ଦାଦା କିଛି ରୋଗ ନାହିଁ ତୁ ଫେରି ଆସିଛୁ ଭଲ ବୋଉ ଏସବୁ ସମ୍ଭବ ହେଇଛି କେବଳ ତମରି ମାନଙ୍କ ଆଶୀର୍ବାଦରୁ ସାବଣା ଭାଇ ସତରେ ତୁମେ ଭଲ ପୁଅ ମାନଙ୍କର ସବୁବେଳେ ଜୟ ହୁଏ ଜଗନ୍ନାଥ ବାବୁ କେବଳ ସେଇ ଭଲ ପୁଅ ମାନଙ୍କ ପାଇଁ ଏ ସଂସାରଟା ଚାଲିଛି ବିଶ୍ୱବାସୀକୁ ଅନୁରୋଧ କରୁଛି ହେ ମଣିଷ ମାନେ ହେ ବିଶ୍ୱବାସୀ ମାନେ ତମେ ମାନେ ଗୋଟିଏ ଗୋଟିଏ ଭଲ ପୁଅ ହୁଅ ହଜାର ମନ୍ଦିର ମସ୍ଜିଦ ଗିର୍ଜା ତିଆରି କରିବା ଅପେକ୍ଷା ତମେ ତମ ଘର ମନ୍ଦିର ତିଆରି କର ମାଟି ପଥର ଦେବତା ମାନଙ୍କୁ ପୂଜା କରିବା ଅପେକ୍ଷା ତମେ ମାନେ ନିଜ ନିଜ ବାପା ମାଙ୍କୁ ପୂଜା କର ଏ ଦୁନିଆ ପୁଣି ରାମରାଜ୍ୟରେ ପରିଣତ ହେଇଯିବ ପୁଣି ସମସ୍ତେ ଏକ କଣ୍ଠସ୍ୱରରେ କହିବେ ଆମେ ସମସ୍ତେ ନିଜ ଘରେ ଘରେ ଜୀବନ୍ତ ଠାକୁର ପୂଜିବା ଆଉ କହିବା ଆମ ପାଇଁ ଦିଅ ପୂଜିବାକୁ ଦେଉଳ ମନା ଆମେ ସମସ୍ତେ ଗୋଟିଏ କଥା କହିବା ଆମ ପାଇଁ ଦିଅ ପୂଜିବାକୁ ଦେଉଳ ମନା